কন্টামাল ডাক্তারখানা উপরে আমার এই অঞ্চল প্রায় 12-14টা পঞ্চায়েত লোক মানে নির্ভরশীল তার স্বাস্থ্য সেবা পাই কন্টামাল ডাক্তারখানা উপরে ସେମାନେ ନିର୍ଭର କରନ୍ତି। କିନ୍ତୁ ଆମର এই ডাক্তারখানাରେ 7ଟି ডাক্তার পোস্ଟରେ ମଧ୍ୟ 4ଟି ବର୍ତ୍ତମାନ ଅଛନ୍ତି, କିନ୍ତୁ 4ରୁ ପୁଣି ଆଉ 2-3ଟା କମିବାର ସମ୍ଭାବନା ଅଛି। ସେଥିଲାଗି ডাক্তার অভাବରେ চিকিৎসা ঠিক ହେଇପାରେ। ସେଥିଲାଗି ଆମେ ଖାଲି ମନ୍ତ୍ରୀଙ୍କୁ ବି ଭେଟିକରି ତାଙ୍କୁ ବି ବିଷୟରେ ଅବଗତ କରାଯାଇଥିଲା, କିନ୍ତୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆଜି ଏହି ପଦକ୍ଷେପ ନିଆଯାଇଛି, ଯେନ୍ଟାକି ଆଜି ଆମ କଲେକ୍ଟରଙ୍କୁ ଆସି ମେମୋରାଣ୍ଡମ୍ ବି ଦିଆଯାଇଛି। ଆଉ ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ମଣିଷ ଜୀବନ ପାଇଁ ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ଅଟେ। ସ୍ୱାସ୍ଥ୍ୟ ବିନା ମଣିଷ ବଞ୍ଚି ପାରିବ ନାହିଁ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ଯେ କଣ୍ଟାମାଲ ମେଡିକାଲକୁ 7ଟା ଡକ୍ଟର ରହିବା ଦରକାର, କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ 4ଟା ଅଛନ୍ତି। କିନ୍ତୁ ଆର ଦୁର୍ଭାଗ୍ୟର କଥା ଯେନ୍ 4ଟା ଅଛନ୍ତି ସେଥିରୁ ମଧ୍ୟ 2 ଜଣ ପଳେଇବେ। ଯେନ୍ ଲେଡିଜ ଡକ୍ଟର 2 ଜଣ ଅଛନ୍ତି ସେମାନେ ସୁଜାଟେ ମଧ୍ୟ ବାହାରି ଯାଆନ୍ତି। ଛୁଟିଆ ମେଡିସିନଟେ ଲାଗି ଲୋକ ସୋନପୁର ଯାଇ ପଡବା। ଟୋଟାଲ ଗୋଟେ ଛୁଟିଆ କାମଟେ ଲାଗି ଆପଣଙ୍କୁ ରେଫର କରୁଛନ୍ତି ବଲାଙ୍ଗୀର, ବୁର୍ଲା, ବରଗଡ଼। ତ ଏନ୍ତା ଥର ଆମେ କେନ୍ତା କରମୁ ଏଥିଲେ ସ୍ୱାସ୍ଥ୍ୟ ଅବସ୍ଥା ଲାଗି ଆମେ ଏଇଟା ଜିଲ୍ଲାପାଳକୁ ଗୋଟେ ଦାୟୀପତ୍ର ଦେନୁ। କାଲି ମୁକେଶ ମାଲିକ ସାର୍କୁ ମଧ୍ୟ ଦେଇଦେଇଛୁ। ଆମେ ଆଶାବାଦୀ ଅଛୁ ନିହାତି 5ରୁ 7 ଦିନ ଭିତରେ ନିହାତି ଡକ୍ଟର ପୋଷ୍ଟିଂ କରିବ ବୋଲି ଭାବୁଛୁ। ଯଦି ଡକ୍ଟର ପୋଷ୍ଟିଂ କରା ନ ଯାଏ ଆଗାମୀ ଦିନରେ ଆମେ କଣ୍ଟାମାଲ ସମ୍ପୂର୍ଣ୍ଣ ବନ୍ଦ କରିବୁ।